नमस्कार जय जगन्नाथ साइमाने देखु राति आसिक है 12:52 तो आज मु ठंडा ओदा ओदा हो मुंडा बिंदुला तो चा पीबी बोली कहली तो झील जा चा बनौचे आसतु देखिए मामा कौन बनौच कहला मामा मु बनईदेमी तमें पीब चा अमूल रे चा बनौच देखो এটা চা বনেইছ না কোন মামা পুরো পানি করে দিয়েছো আগে অমল কথা দেখন্তু চা বনেইছি ফার্স্ট টাইম মঝিও দেখো তো দাঁতটা ভাঙি দিয়েছি এই তো দাঁতটা ভাঙি দিয়েছি টিউশন রাজি ফার্স্ট টাইম চা বনে কেতে খুশি সে ওটারে চা বনে কেতে খুশি সে মামা চা দিয়ে বসে করে বনাচ্ছে ମୋ ଝିଅ ସବୁ କାମ ଜାଣିଛି ତ ଯାହା ବି ଯେତିକି ଛୋଟ ପିଲାଟା କରିଦଉଛି ସେଇଟା ବଡ କଥା ତ ମୋ ଦେହ ଖରାପ ହେଲେ ସେ ବି ଅଧେ କାମ ସମ୍ଭାଳି ଦିଏ ତ ବାସନ ବାସନ ଧୋଇଦିଏ ବି ଝାଡୁ ମାରିଦିଏ ପୋଛା ଲଗେଇଦିଏ ସବୁ କାମ ସେ ଜାଣିଛି ରୁଟି ଶିଖିଛି ଆଉ ରୋଷେଇ ରୋଷେଇ ଶିଖିନି ଆଉ ଶିଖେଇଦବା ଆଉ ଦେଖନ୍ତୁ ସାଙ୍ଗମାନେ ତ ଚା ବନେଇଛି ମୋ ଝିଅ ତ ପୁରା ଫାଇନାଲ ଲୁକ୍ ଦେଖନ୍ତୁ ଭଲ ହେଇଛି ଆଉ ଟେଷ୍ଟ ବି ଲାଗୁଛି ଭଲ ଯାହା ହଉ ଛୋଟ ପିଲାଟା ବନେଇକି ଦେଲା ତ ମୋ ମୁଣ୍ଡ ଟିକେ ଖୁସି ଖୁସି ସାଙ୍ଗମାନେ ଦେଖିପାରୁଥିବେ ମୁଁ ସିଲେଇ କରୁଛି ବହୁତ ଦିନ ହେଇଗଲାଣି ଆଉ ସିଲେଇ ବି କରୁନଥିଲି ମାନେ 7-8 ଦିନ ହେଇଗଲାଣି ତ ଟିକେ କାମ ଥିଲା ଘରେ ତାପରେ ବର୍ଷା ବି ହଉଥିଲା ଛୋଟ ଛୁଆଙ୍କୁ ନେଇକି ଆଉ ମୁଁ କାମ କରିନି ତ କରେଣ୍ଟ ବି ରହୁନି ବହୁତ ସମୟ ପ୍ରାୟ କରେଣ୍ଟ ରହୁନି କରେଣ୍ଟ ନ ରହିଲେ ମୋ ମେସିନ୍ ତ ଚାଲିବନି ଏଇଟା ଇଲେକ୍ଟ୍ରିକ୍ ଗଲା ତ ଇଲେକ୍ଟ୍ରିକ୍ ହିଁ ଚାଲିବ ସେଥିପାଇଁ ମୁଁ ଆଉ ସିଲେଇ କରୁନଥିଲି ବହୁତ ଦିନ ହେଲା କାମ ବି ସବୁ ପଡ଼ିଯାଇଛି ତ ଦିନ ତ ଟାଇମ୍ ହଉନି କାମ ଘର କାମ ତାପରେ ପୁଅକୁ ଧରିବାକୁ ପଡୁଛି ଝିଅ ଟ୍ୟୁସନ୍ ପଳେଇଲେ ତ ସେଥିପାଇଁ ମୁଁ ହଉଛି ରାତିରେ ସିଲେଇ କରୁଛି ପୁଅ ଶୋଇ ପଡୁଛି ସିଲେଇ କରୁଛି ସାଙ୍ଗମାନେ ଦେଖନ୍ତୁ ଆଉ ସିଲେଇ କଣ କରିବି ମୋ ପୁଅ ଉଠି ପଡିସାରିଲାଣି ଦେଖ ଏଇ ଦୋଳି ଝୁଲୁଛି ବାବା ସ୍ମାଇଲ କରିଦିଅ ତୁ ଏଇକି ମୁଁ ଭାବିଲି ଝିଅ ଟିକେ ପାଠ ପଢିବ ଏବେ ଆଉ ମୁଁ ଟିକେ ସିଲେଇ କରିବି କିନ୍ତୁ ସିଏ ତାର ଉଠି ପଡିସାରିଲାଣି ଆଉ କଣ ଶୋଇବ ସିଏ ନା କାମ କରେଇଦବ ସିଏ ତାର ଧରିକି ତାକୁ ଦୋଳିରେ ଝୁଲୁଛି ଆଉ ମୁଁ ଟିକେ କାମ କରୁଛି ଆଉ ଟିକେ ହେଲେ ଶୋଇ ପଡିବୁ ଆଉ ସାଙ୍ଗମାନେ ଗୋଟେ କଥା କହିବି ତ ଯଦି ଆନ୍ସର ଜାଣିଥିବେ ତ ମତେ ନିହାତି କମେଣ୍ଟରେ ଜଣେଇବେ ତ ମୁଁ ତାର ଆନ୍ସର ପାଇଲିନି ମୋ ଝିଅ ଗୋଟେ କ୍ୱେଶ୍ଚନ କରିଥିଲା ତ ମୁଁ ସବୁବେଳେ ପାଠ ପଢେ ମୁଁ ତାକୁ କହେ ଯେ ଭୋର 4ଟାରେ ଉଠିକି ପଢିଲେ ଆଉ ଯେତେ ସରସ୍ୱତୀ ମା ପୃଥିବୀ ପୃଷ୍ଠକୁ ଆସନ୍ତି ତ 4ଟା ଭୋରୁ ଆସନ୍ତି ତ ଯୋଉମାନେ ପାଠ ପଢୁଥିବେ ତାଙ୍କୁ ବିଦ୍ୟା ଦେଇକି ଯାଆନ୍ତି ତ ସେ ମତେ କାଲି କ୍ୱେଶ୍ଚନ କରୁଛି ଯେ ମାମା 7-8 ଦିନ ହେଲାଣି ତ ବର୍ଷା ହେଉଛି ଆଉ ସରସ୍ୱତୀ ମା ଆସୁଛନ୍ତି ନା କେମିତି ଆସୁଥିବେ ସେ କଣ ଓଦା ହେଇକି ଆସିଥିବେ ତ ମତେ ବହୁତ ହସ ଲାଗିଲା ଆଉ ତ ମୁଁ କହିଲି ଠାକୁର ତ ସେ ବର୍ଷା ହଉ କି ହଉ ଝଡି ହଉ କିନ୍ତୁ ଠାକୁର ଆସିବାରେ କଣ ଅସୁବିଧା ଅଛି ଠାକୁର ତ ଶୂନ୍ୟରୁ ଆସିବେ ନା ଆଉ ତ ଆସେ କାହିଁକି ସେ କଣ ଓଦା ହେଇଯିବେ କି ତ ଆପଣ ମାନେ ଯଦି ଜାଣିଥିବେ ତାର କ୍ୱେଶ୍ଚନ ଆନ୍ସର ତ ନିହାତି କମେଣ୍ଟରେ ଜଣାନ୍ତୁ ତ ମୋ ଝିଅର ଗୋଟେ ଅଜବ କ୍ୱେଶ୍ଚନ ରହିଲି ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଆଇଡିକୁ ଫଲୋ କରିଦିଅନ୍ତୁ ତ ନିହାତି କମେଣ୍ଟରେ ଜଣାନ୍ତୁ ତ ଭିଡିଓ କେମିତି ଲାଗୁଛି ରହିଲି ଜୟ ଶ୍ରୀ ଜଗନ୍ନାଥ ନମସ୍କାର।